ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବେ ଅଲରେଡ଼ି 10ଟା ବାଜିଗଲାଣି। ମୁଁ ଶାଶୁ ଘରକୁ ପଳେଇ ଆସିଛି। ତ ଆଜି ଯେହେତୁ ଭୋଟ ଦେବାର ଅଛି ଏପଟେ ଆମର ପୁରୀ ପଟେ, ତ ଜଲ୍ଦି ଜଲ୍ଦି ସେ ବ୍ରେକଫାଷ୍ଟ ବନେଇକି ଟିକେ ଜଲ୍ଦି କାମ ସାରିଲେ ଯାଇକି ଯିବୁ। କ'ଣ ହେଉଛି, କେତେ ଟାଇମ୍ ହେଉଛି କିଛି ଜଣା ନାହିଁ। ତ ବ୍ରେକଫାଷ୍ଟରେ ଆଜି ଟିକେ ଘରେ ସମସ୍ତେ କହିଲେ ମ୍ୟାଗି ବନେଇଦେବା। ମ୍ୟାଗି ବି ଯେହେତୁ ଅଳ୍ପ ଟାଇମ୍, ତ ମୁଁ ବି କହିଲି କି ମ୍ୟାଗି ଟିକେ ବନେଇଦେବା ସମସ୍ତଙ୍କ ପାଇଁ। ତ ମ୍ୟାଗି ବନେଇବା ବି ସରିଗଲା। ଏବେ ସମସ୍ତଙ୍କୁ ଟିକେ ଦେଇଦେବି। ଏଇଟା ଦିଅରମାନଙ୍କ ପାଇଁ ଆଉ ମୁଁ ବି ଟିକେ ନେଇଯିବି। ମୋତେ ତ ଏତେ ବି ପସନ୍ଦ ନୁହଁ, ଜଷ୍ଟ ଟିକେ ପସନ୍ଦ। ତ ମୁଁ ଛୋଟ ଜାଗାରେ ନେଇ ଆସିଲି। ଏବେ ଖାଇଦେବି ଟିକେ। ତାପରେ ହଜବେଣ୍ଡ ବି ଯାଇଛନ୍ତି ଗାଧେଇବାକୁ, ଆସିଲେ ତାଙ୍କୁ ବି ଟିକେ ଦେଇଦେବି। ତ ତାଙ୍କୁ ଦେଇଦେଲି। ତାଙ୍କୁ ଆଜି ପଚାରିଥିଲି କି କ'ଣ ବନେଇବା, କହିଲେ ପଖାଳ ମାଛ ଭଜା ଟିକେ। ତ ପୁଣି ଷ୍ଟାର୍ଟ ହେଇଗଲା କାମ। ମାଛ ବାଛିଦେଲି ସବୁ। ମାଛ ବାଛିକି ଲୁଣ ହଳଦୀ ଗୋଳେଇକି ରଖିଦେଲି। ତ ଶାଶୁ ଯେହେତୁ ସାଧା ଖାଇବେ, ତାଙ୍କ ପାଇଁ ଟିକେ ଶାଗ ବି ନେଇ ଆସିଥିଲି। ଶାଗ ବି କଟାକଟି କରିକି ସବୁ ଧୁଆଧୁଇ କରି ରଖିଦେଲି। ତ ମୁଁ ଭାବିଥିଲି ରୋଷେଇଟା ବନେଇକି ଯିବି ଭୋଟ ଦେବାକୁ, ଆସିଲେ ଖାଇବୁ। କିନ୍ତୁ ଏତେ ବର୍ଷା ପବନ ଆସିଲାଣି ଯେ ଭାବୁଛୁ ଦେଇ ଦେଇକି ଆସିବୁ। କିନ୍ତୁ ବର୍ଷା ପବନ ମେଘ ଏତେ ଅଛି, କିନ୍ତୁ ଗରମ ଏତେ ଲାଗୁଛି, କହିବା କଥା ନାହିଁ। ତ ଏବେ ଏଠି ରେଡ଼ି ହେଇଗଲି ମୁଁ। ଆଗ ଦେଇ ଦେଇକି ଆସିବୁ ଭୋଟ। ଯଦି ବର୍ଷା ଫର୍ଷା ହେବ, ଦେଇ ହେବନି। ତ ଆମେ ଦୁଇ ଜଣ ଯାଉଛୁ, ଦେଇ ଦେଇକି ଆସିବୁ। ଶାଶୁ କହିଲେ ସେ ପଛରେ ଯିବେ। ତ ଦୁଇ ଜଣ ଆମେ ଏଠି ରେଡ଼ି ହେଇଗଲୁ, ଯାଉଛୁ। ଦେଇ ଦେଇକି ଆସିଲେ ଖାନା ବନେଇବି। ତ ମୁଁ ଆସିଗଲି ସ୍କୁଲକୁ, ଆମ ଘର ପାଖ ସ୍କୁଲକୁ। ତ ଦେଖିଲା ବେଳକୁ ସାଙ୍ଗମାନେ ଏତେ ଲାଇନ୍ ହେଇଥିଲା, ଏତେ ଲାଇନ୍ ହେଇଥିଲା ଯେ ମୁଁ ଭାବିଲି କି ମୁଁ ରୋଷେଇ କରିଦେଇକି ଆସିଲେ ବେଟର୍ ହେଇଥାନ୍ତା। ଫିର୍ ବି ବହୁତ ସମୟ ଠିଆ ହେବାକୁ ପଡ଼ିବ। ତ ଫାଇନାଲି ଦେଢ଼ ଘଣ୍ଟା ଠିଆ ହେଇକି ତାପରେ ଭୋଟ ଦେଇକି ଆମେ ଆସିଲୁ। ତ ମୁଁ କହିଲି, ଚାଲ ଟିକେ ଆଇସ୍କ୍ରିମ୍ ଖାଇ ଦେଇକି ଯିବା। ସେଇଠି ପାଖରେ ଦିଅରଙ୍କ ସାଙ୍ଗ ଦୋକାନ ଯେହେତୁ ଥିଲା, ସେଇଠିକି ହିଁ ପଳେଇଲୁ। ତ ସେଇଠି ଟିକେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇକି ଟିକେ ଥଣ୍ଡା ହେଇକି ତାପରେ ଘରକୁ ଆସିଲୁ। ତ ଘରକୁ ଆସିକି ଫଟାଫଟ ମୁଁ କାମ ଆରମ୍ଭ କରିଦେଲି ପୁଣି। ଯେହେତୁ ସବୁ କାଟି ଦେଇକି ବାଛିକି ଯାଇଥିଲି ହେରି, ଏଠି ଶାଗ ଫଟାଫଟ ସେ କରିଦେଲି ଆଳୁ ପିଆଜ ଦେଇକି। ଏଠି ଟିକେ ଲୁଣ ଆଉ ଚିନି ପକାଇଦେଲି। ଚିନି ଶାଗରେ ଏଥିପାଇଁ ଟିକେ ପକାଯାଇଛି, ଖାରିଆ ଅଂଶଟା ତା'ର ପଳେଇବ। ତ ଫଟାଫଟ ସେ ସବୁ ରୋଷେଇ ସାରିଦେବା। ତ ଅଲରେଡ଼ି 2:30 ଉପରେ ହେଇଗଲାଣି। ତ ଭୋକ ବହୁତ ଜୋରସେ ଲାଗିଲାଣି। କେମିତି ଜଲ୍ଦି ଜଲ୍ଦି କାମ ସାରିକି ଟିକେ ଖାଇବି, ଖାଇବୁ ମିଶିକି ରେଷ୍ଟ ନେବୁ। ସମସ୍ତଙ୍କୁ ବି ଭୋକ ଲାଗିଲାଣି। ଯେହେତୁ 2:30 ହେଲାଣି, ସମସ୍ତଙ୍କୁ ଥକା ଲାଗିଲାଣି। ତ ଜଲ୍ଦି ଜଲ୍ଦି କେମିତି ସରିବ, ମୁଁ ଖାଲି ଅପେକ୍ଷା କରିଛି। ତ ଶାଗ ଭଜା ଏଠି ମୋର ହେଇଗଲା। ତାକୁ କାଢ଼ିଦେବି, ସେଇଥିରେ ହିଁ ମାଛ ଭାଜିଦେବି। ତ ମୋର ମାଛ ଭଜା ବି ସରିଗଲା। ସବୁ ପକାଇଦେଲି ମାଛ ଭଜା। ତ ଲାଷ୍ଟକୁ ମୁଣ୍ଡ ଆଉ ଲାଞ୍ଜ ଥିଲା, ତ ସେଇଟା ପଖାଳ କେମିତି ଖାଇବୁ କରିକି ପିଆଜ, ଟମାଟୋ, ରସୁଣ ଦେଇକି ତାକୁ ଟିକେ ଛେଚା ଭଳିଆ କରିଦେଲି। ମସଲା ଦେଇକି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ବାକି ମିଟ୍ ମସଲା ଟିକେ ଦେଇକି ତାକୁ ଟିକେ ଫ୍ରାଏ ଭଳିଆ କରିଦେଲି, ତାକି ଖାଇ ହେବ ପଖାଳରେ। ଆପଣ ବି ଏମିତି ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ। ତ ସବୁ ଏଇଠି ରେଡ଼ି ହେଇଗଲା। ଯାଉଛି ଫଟାଫଟ ସେ ବାଢ଼ିଦେବି। ତ ଦିଅର ହେରିକା ଯେହେତୁ ଖାଇ ଦେଇକି ପଳେଇଥିଲେ, ଏବେ ଆମ ଦୁଇ ଜଣଙ୍କ ପାଇଁ ମୁଁ ବାଢ଼ି ଦେଉଛି, ଖାଇବୁ। ସେମାନଙ୍କ ପାଇଁ ବନଉ ବନଉ ହିଁ ବାଢ଼ି ଦେଇଥିଲି, ସେ ଖାଇ ଦେଇକି ପଳେଇଥିଲେ। ତ ଏଠି ଟିକେ ଆମେ ଦୁଇ ଜଣ ବସି ପଡ଼ିଲୁ ଏକାଠି। ତାଙ୍କୁ ବି କହୁଥିଲି ଖାଇଦେ, ସେ କହିଲେ ନାଇଁ, ଏକାଠି ଖାଇବା। ଯେହେତୁ ଆମେ ଏକାଠି ବସି ପଡ଼ିଲୁ ଖାଇବା ପାଇଁ। ତ ପଖାଳ ଟିକେ ଶାନ୍ତିରେ ଖାଇଦେବି, ବହୁତ ହିଁ ଭୋକ ଲାଗିଲାଣି। ତ ଏତେ ଗରମରେ ଏତେ ମାନେ ଏତେ ସମୟ ରହିଲା ପରେ ପଖାଳଟା ବଢ଼ିଆ ଲାଗୁଥାଏ ଖାଇବା ପାଇଁ। ତ ଖାଇବା ସରିଗଲା। ଏଠି ଆଇସ୍କ୍ରିମ୍ ଆମେ କିଣିକି ବି ଟିକେ ନେଇ ଆସିଥିଲୁ। ଯାଉଛୁ ସମସ୍ତଙ୍କୁ ଦେଇଦେବି, ସମସ୍ତେ ଟିକେ ଖାଇଦେବେ। ତ ସାଙ୍ଗମାନେ, ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖିଆ ସରିଗଲା। ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି। ଇଭିନିଂରେ ଉଠିଲେ ମାର୍କେଟ ବି ଯିବାର ଅଛି। ତ ଏଠି ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି ମାର୍କେଟ ଯିବା ପାଇଁ। ଅଲରେଡ଼ି ଚା ଫା ବନେଇକି ବି ଦେଇଦେଇଛି ଶାଶୁଙ୍କ ପାଇଁ, ଆଉ ଇଏ ହଜବେଣ୍ଡ ବି ଟିକେ ପିଇଲେ। ତ ଏବେ ଯାଉଛି ଟିକେ ମାର୍କେଟ ଯିବି। ମାର୍କେଟରୁ ମୋର ଅଲରେଡ଼ି କିଣାକିଣି ସରିଗଲାଣି। ତ ଭୋକ ଲାଗିଲା, ଟିକେ ପଳେଇ ଆସିଲୁ ଖାଇବା ପାଇଁ। ଅଲରେଡ଼ି ଏତେବେଳକୁ 9ଟା ହେଇଗଲାଣି। ତ ପଳେଇ ଆସିଲି ଟିକେ ଖାଇବା ପାଇଁ, ସ୍ନାକ୍ସ କ'ଣ କରିଦେଇକି ଯିବୁ। ବଟ୍ ଏତେ ବଡ଼ ବଡ଼ ରୋଲ୍ ହେଇଥିଲା ଯେ ତାକୁ ଖାଇକି ହିଁ ପେଟ ପୁରା ଫୁଲ୍ ହେଇଗଲା ଆଉ ଆମର ଡିନର୍ ହେଇଗଲା ଏକା ସାଥେ। ତ ଆଜି ଆକ୍ଚୁଆଲି ଭୋଜି ଥିଲା ଗୋଟେ ବାହାରେ, ତ ସମସ୍ତେ ଘରୁ ଯିବାର ଥିଲା। ମୁଁ ତ ଏତେ ଭୋଜି ଆଟେଣ୍ଡ କରେନି ଶାଶୁଘର ପଟରୁ। ତ ଯେଉଁଟା ଶାଶୁ କୁହନ୍ତି ଯାଏ, ବାକି ନାହିଁ ତ ମୁଁ ମୋର। ଯେହେତୁ ଘରେ କାହାର ଖାଇବାର ନଥିଲା, ତ ଆମେ ବାହାରେ ଟିକେ ଟିକେ ଖାଇଦେଲୁ। ତ ହଜବେଣ୍ଡ ଯିବେ ବୋଲି କହୁଥିଲେ, ରୋଲ୍ ଖାଇକି ଆଉ ତାଙ୍କୁ ବି ଯିବାକୁ ଇଚ୍ଛା ହେଲାନି। ଆଉ ରୋଲ୍ଟା ବହୁତ ହି ଟେଷ୍ଟି ହେଇଥିଲା। ଫାଇନାଲି ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲି ମାର୍କେଟିଂ କରିକି। ମୋର ଗୋଟେ ଚୁନି ଖୋଜି ଖୋଜି ମୁଁ ପୁରା ଏତେ ସମୟ ଲାଗିଗଲା ମୋତେ, ପାଇଲାନି। ଖାଲି କାମ ଚଳେଇବା ପାଇଁ ଗୋଟେ ନେଇ ଆସିଲି। ଆଉ ବାକି ମୋର ମେନ୍ ମୋଟିଭ୍ ଥିଲା ଚୁଡ଼ି ସମସ୍ତଙ୍କ ପାଇଁ ଆଣିବି, ଟିକିଲି ଆଣିବି, ବାକି ଯାହା ଜିନିଷ ଦରକାର। ଯେହେତୁ ସାବିତ୍ରୀ ଆସିଗଲାଣି, ସମସ୍ତଙ୍କୁ ଦିଆହେବ ନଣନ୍ଦମାନଙ୍କୁ। ଆଉ ଯାଇଛି ମାନେ ତ ଜଣଙ୍କ ପାଇଁ ନେଇକି ଆସିବିନି, ସମସ୍ତଙ୍କ ପାଇଁ ଆଣିବାକୁ ପଡ଼ିବ। ତ ଏଠି ସମସ୍ତଙ୍କ ପାଇଁ ନେଇ ଆସିଛି, ଯେମିତିକି ମାଉସୀ, ସାନ ନାନୀ, ବଡ଼ ନାନୀ, ବୋଉ, ଭାଉଜ, ମୋ ପାଇଁ, ମମିଙ୍କ ପାଇଁ। ମମିଙ୍କ ପାଇଁ ଅଲଗା ମୁଁ ନେଇ ଆସିଥିଲି, ତାଙ୍କୁ ତଳେ ଦେଇ ଦେଇକି ଆସିଥିଲି, ସେଇଟା ଆଉ ଦେଖେଇ ପାରୁନି। ଆଉ ବାକି ଯାହା ସମସ୍ତଙ୍କ ପାଇଁ ଆମ ପାଇଁ ଆଣିଥିଲି, ସେଇଟା ଟିକେ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସାନ ନାନୀଙ୍କ ପାଇଁ ଆଣିଥିଲି। ଆଉ ବାକି ସମସ୍ତଙ୍କ ପାଇଁ ତ ଆଣିଛି, ଦେଖେଇଲି। ଟିକିଲି ବି ଟିକେ ଆଣିଥିଲି। ଆଉ ରଜକୁ ଯେହେତୁ ଦିଆହେବ, ମୁଁ ଯାଇଥିଲି ଯେହେତୁ ମାର୍କେଟ, ମୋତେ ଡ୍ରେସ୍ଟା ଭଲ ଲାଗିଲା ବହୁତ, ତ ମୁଁ ବଡ଼ ଭାଣିଜୀଙ୍କ ପାଇଁ ନେଇ ଆସିଲି। ଆଉ ବାକି ସାନ ଭାଣିଜୀଙ୍କର, ତାଙ୍କୁ ପଇସା ଦିଆଯିବ, ସିଏ ତାଙ୍କର ଚଏସ୍ କରିକି ଆଣିବେ କ'ଣ ପିନ୍ଧିବେ କ'ଣ ନାହିଁ। ବଡ଼ ଭାଣିଜୀ ଯେହେତୁ ପିନ୍ଧୁଛନ୍ତି ଚୁଡ଼ିଦାର ବଗେରା, ତ ମୋତେ ଭଲ ଲାଗିଲା, ମୁଁ ପୁରା ସେଟ୍ଟା ନେଇକି ପଳେଇ ଆସିଥିଲି। ତ ଏଇଟା ଥିଲା ବଡ଼ ଭାଣିଜୀଙ୍କ ପାଇଁ ସ୍ୱେଟର୍ ଆଣିଥିଲି, ମାନେ ଜ୍ୟାକେଟ୍ ଟାଇପ୍ର। ଆଉ ଏଇଟା ହେଉଛି ସାନ ଭାଣିଜୀଙ୍କର ଆଣିଥିଲି। ଦୁଇ ଜଣ ପାଇଁ ସେମ୍ ପାଖାପାଖି, କଲର୍ ଟିକେ ଅଲଗା ଥିଲା। ଆଉ ବାକି ସମସ୍ତଙ୍କ ପାଇଁ, ମମି, ମାଉସୀ, ଦୁଇ ନାନୀଙ୍କ ପାଇଁ ଆଣିଦେଇଥିଲି ଆମର ସଲ୍ ବଗେରା। ଦିଅରଙ୍କ ପାଇଁ ଦୁଇଟା ଟି ସାର୍ଟ ଆଣିଥିଲି। ଏମିତି ସବୁ ନେଇକି ଆସିଲି। ସେପଟେ ତ ସବୁ ଶୀତ ଜିନିଷ। ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ବହୁତ ସାରା ଆମେ ଯେହେତୁ ବୁଲିବାକୁ ଯାଇଥିଲୁ ସେପଟକୁ, ତାପରେ ମାନେ ଆସିନଥିଲୁ ଘରକୁ ଜମା ବି। ଏବେ ଆସିଲୁ ସେକେଣ୍ଡ ସଟର୍ଡେଟା ଏବେ ଆସିଲୁ ଆମେ। Actually second Saturday, fourth Saturday ଘରକୁ ଆସୁ। ତ ବୁଲିକି ଆସିଲା ପରେ ଜମା ବି ଆସିନଥିଲୁ। ଯେହେତୁ ବହୁତ ସାରା ସାମାନ ରହିଯାଇଥିଲା, କିଛି ବି ଆସିନଥିଲା, ଆଜି ହିଁ ଏବେ ହିଁ ନେଇକି ଆସିଲୁ। ତ ଏବେ ଆପଣଙ୍କୁ ଦେଖେଇଲି। ବାକି ମୋର ବି ସ୍ୱେଟର୍ ମୁଁ ଆଣିଛି ସେ, କିନ୍ତୁ ସେଠି ରଖିଦେଇକି ଆସିଛି, ଆଣିନି। ବାକି ସେମ୍ ସ୍ୱେଟର୍ ବି ମୋ ବୋଉ ଆଉ ଭାଉଜ ପାଇଁ ବି ଆଣିଛି, ଖାଲି କଲର୍ ଅଲଗା ଅଛି। ଆଉ ବାକି ସବୁ କାମ ସରିଗଲା। କାରଣ ମୁଁ ସାବିତ୍ରୀକୁ ଆସିପାରିବିନି ଏଠିକି, ୱାର୍କିଂ ଡେରେ ଯେହେତୁ ପଡ଼ୁଛି, ନଣନ୍ଦମାନଙ୍କୁ ଦିଆହେବ ଯେହେତୁ, ମୁଁ ଆଜି ସବୁ କାମ ସାରିଦେଲି। ତାଙ୍କର କିଣାକିଣି ସବୁ ସରିଗଲା, ଖାଇବା ପିଇବା ତ ସରିଗଲା, ବାହାରେ ଖାଇଦେଇକି ଶାଶୁଙ୍କୁ ସବୁ ଗୋଟେ ଗୋଟେ ବସିକି ଦେଖାଉଥିଲି କ'ଣ କେମିତି ଆଣିଛି କାହା ପାଇଁ। ତ ଯେମିତି କହିଲେ, ଆଜି ସବୁ ଭୋଜି ଥିଲା, ଖାଇବା ପିଇବା ସରିଯାଇଛି ସମସ୍ତଙ୍କର। ଏବେ ଟିକେ ଆମର ଲୁଡ଼ୋ ଖେଳ ହେବ। ତ ଆମେ ଲୁଡ଼ୋ ଖେଳିବାକୁ ସବୁ ରେଡ଼ି ହେଇଗଲୁ। ତ ଆଜି ଦିଅର, ଇଏ ମୋ ଯା, ବଡ଼ ଯା ଆଉ ମୋ ହଜବେଣ୍ଡ, ମୁଁ, ଚାରି ଜଣ ଯାକ ଆଜି ଖେଳିବୁ। ତ ଆମେ ସବୁବେଳେ ନଣନ୍ଦ, ଆଉ ଜଣେ ନଣନ୍ଦ ଅଛନ୍ତି, ତାଙ୍କ ସାଙ୍ଗେ ଖେଳୁ। ତ ସିଏ ଆଜି ବହୁତ ଟାୟାର୍ଡ଼ ଅଛନ୍ତି ଯେହେତୁ, ଶୋଇପଡ଼ିଛନ୍ତି। ତ ମୋ ହଜବେଣ୍ଡ ତାଙ୍କ ଜାଗାରେ ଆଡ଼୍ ହେଇଯାଇଛନ୍ତି। ତ ଆମେ ଚାରିଜଣ ହିଁ ଖେଳିବୁ। ତ ଏଠି ଟିକେ ଭାଷଣବାଜି କରୁଛନ୍ତି ମୋ ଯା, ଯେ କେମିତି କ'ଣ ଭୋଟ୍ ଦେଲ କ'ଣ ନାହିଁ, ତ ମୋତେ ସବୁ କହୁଛନ୍ତି। ତ ଆମର ଏଠି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଖେଳ। ମିନିମମ୍ ତ ତିନିଟା ମ୍ୟାଚ୍ ଖେଳ ହେବ, ତାପରେ ହିଁ ଶୁଆ ହେବ। ତ ଦିଅରର ଯାଆଙ୍କର ହେଇଛନ୍ତି ହଳି, ତ ମୋର ହଜବେଣ୍ଡଙ୍କର ହେଇଛୁ ହଳି। କାନ୍ଦିଲନି ତ? ମାରିଦେଲି ତମକୁ। ମନେ ମନେ ମୋର ଅଛି ରାଗଟା। ମନା ହାତ, ଚାରି। ମୁଁ ପୁରା ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଅଛି ତମ ପାଖରେ। କଣ ମୋର ତ ନାହିଁ ଫାର୍ଷ୍ଟ କିଛି। ତମେ ପଦ୍ମ ହେଲେ ମୁଁ ପାଣି। ମୁଁ କାଦୁଅ। ଗୋଟେ ପାଞ୍ଚ ପକେଇଦେବେ, ପାଞ୍ଚ। ଦୁଇ, ଦିଛୁଆ ପାଞ୍ଚ, ଦିଛୁଆ ପାଞ୍ଚ, ଦିଛୁଆ ପାଞ୍ଚ। ପଛରେ ନାଇଁ, ଆଉ ଗୋଟେ ବି। ଜିତିଗଲୁ। ଏଇଟା ଜଷ୍ଟ ନୁହଁ। ଜଷ୍ଟ ନୁହଁ। କିଛି କାମ ନୁହଁ। ଏଇଟା ଜଷ୍ଟ ଜିତିଲାନି। ତ ସାଙ୍ଗମାନେ, ଖେଳ ଏବେ ସରିଗଲା। ଅଲରେଡ଼ି 2ଟା ବାଜିଗଲାଣି। ତ ଖେଳ ସରିଲା ପରେ ଟିକେ ଗପସପ ହେଇକି ଆସୁ ଆସୁ 2ଟା, 2:30 ପାଖାପାଖି ହେଇଯାଇଥିଲା। ତ ଏବେ ଯାଉଛୁ ଶୋଇବୁ, ପୁଣି ସକାଳୁ ଉଠିଲେ କାମ। ଶାଶୁ ବି ଶୋଇପଡ଼ିଲେଣି ତଳେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।